ଜୟ ଜଗନ୍ନାଥ, ଜୟ ମା ବାଗବାଦିନୀ ଶାରଳା, ଜୟ ମା ସନ୍ତୋଷୀ, ଜୟ ପଞ୍ଚସଖା। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଷୟରେ ମୁଁ ସାମ୍ୟକ ଯାହା ଜଗନ୍ନାଥ ମୋତେ ସୁଚାରୁ ରୂପେ ବୁଝେଇଛନ୍ତି, ଦର୍ଶନ ଦେଇଛନ୍ତି, ଯାହା ମୋତେ କହିଛନ୍ତି, ମୁଁ ସେଗୁଡ଼ାକ ଜନଜଗତ୍ରକୁ କିଛି କିଛି ସୂଚନା ଦେବି, ମାର୍ମିକ ସୂଚନା ଦେବି, ତାତ୍ତ୍ୱିକ ସୂଚନା ଦେବି, ଆଉ ତା ସହିତ ଜଗତ ମଙ୍ଗଳ ପାଇଁ କିଛି କଥା କହିବି। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ। ଅଙ୍ଗ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମ। ତେଣୁ ଆଜି ଗୁରୁଦେବ ସେଇ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରି ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଯେଉଁ କାର୍ଯ୍ୟକ୍ରମ କରାଗଲା, ଜଗତବାସୀମାନେ ଆନନ୍ଦିତ, ଉତ୍ଫୁଲ୍ଲିତ ଆଉ ଉଦ୍ଭାସିତ। କିନ୍ତୁ ଭାଇ, କିନ୍ତୁ ବାବୁମାନେ ଆଉ ମୋର ମାଆମାନେ, ଆପଣମାନେ ଆପଣଙ୍କ ଅନ୍ତରାତ୍ମାକୁ ପଚାରନ୍ତୁ, ଆପଣ ଏଥିରେ ଶାନ୍ତି ତ? ଆପଣ ଏଥିରେ ଖୁସି ତ? ଆପଣ ଟିକିଏ ଶାନ୍ତି ପାଇଁ, ଟିକିଏ ଆନନ୍ଦ ପାଇଁ, ପରମାର୍ଥିକ ଗତି ପାଇଁ, ପରମ ସହିତ ଯୋଡ଼ି ହେବା ପାଇଁ ଆପଣ ଯେଉଁ ସ୍ନେହ ଶ୍ରଦ୍ଧା ବେଶଭୂଷାରେ ଆପଣ ଯାଇକରି ଉପସ୍ଥିତ ହୋଇଥିଲେ, ଆପଣଙ୍କର ସେ ସରାଗ ରହିଲା ତ? କାରଣ ଜଗନ୍ନାଥ ଆଜି କୋପିତ, ଆଜି ରୁଷିତ, ଆଜି ଅଭିମାନିତ। ଚିନ୍ତା କଲେ, ଯେଉଁ ବଡ଼ ଠାକୁର ଜଗନ୍ନାଥ, ବିଶ୍ୱବନ୍ଦୀୟ ଜଗନ୍ନାଥ, ଯାହାର ବାନା ସାରା ପୃଥିବୀରେ ଉଡ଼ୁଛି, ଯାହାର ବାନା 14 ବ୍ରହ୍ମାଣ୍ଡରେ ଉଡ଼ୁଛି, ଯାହାର ବାନା ସଚରାଚର ବ୍ରହ୍ମାଣ୍ଡ ଆଜି ଗାନ କରୁଛି, ତାରି ଟାହିଆ ଭାଙ୍ଗିଗଲା, ଇନ୍ଦ୍ର ବର୍ଷା କରିଦେଲେ, ସେ ଭାବ କାହିଁ, ସେ ଭକ୍ତି କାହିଁ? ବାବୁରେ, ଯଦି ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ଅଙ୍ଗ ବ୍ରହ୍ମ ସତ୍ୟ, ଅଙ୍ଗ ହେଲା ବ୍ରହ୍ମ ଆଉ ବ୍ରହ୍ମ ହେଲା ସତ୍ୟ, ସେଇ ସତ୍ୟକୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ସେ ଅଙ୍ଗ ବ୍ରହ୍ମ ସତ୍ୟ ଚ୍ୟାନେଲକୁ ଆପଣମାନେ ଅନୁଧାବନ କରନ୍ତୁ, ଆଉ ତାରି ଭିତରେ ଆପଣ ଅନେକ କଥା ଜାଣିପାରିବେ। ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ସେ ବିଷୟରେ କହୁଛି। ଅଙ୍ଗ, ଓଙ୍ଗ ନୁହେଁ, ଏ ଏନ୍ ଜି, ଅଙ୍ଗ ବ୍ରହ୍ମ ସତ୍ୟ। ତେଣୁ ଯେଉଁ ଅଙ୍ଗ ବ୍ରହ୍ମ ସତ୍ୟ ଚ୍ୟାନେଲ ଆପଣମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ଅଣାକ୍ଷର ତତ୍ତ୍ୱ ଜଣାଇବା ପାଇଁ, ଅଭଜନ କରାଇବା ପାଇଁ, ଅମନ ମନ୍ଦିରକୁ ନେବା ପାଇଁ, ଆଉ ଅଘର ଦେଖାଇବା ପାଇଁ ଏଇ ଚ୍ୟାନେଲକୁ ଜଗତ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ତେଣୁ ସେଇଥିପାଇଁ ପଞ୍ଚସଖାଙ୍କ ଭିତରେ ମହାପୁରୁଷ ଅଚ୍ୟୁତ ଅନ୍ୟତମ। ସେ କହିଥିଲେ, ଆଜି ଜନଜଗତ ଯେଉଁ ବିଭ୍ରାନ୍ତିକର ତଥ୍ୟକୁ ଶୁଣୁଛନ୍ତି, ଜାଣୁଛନ୍ତି, ତା ସତ୍ୟ ନୁହେଁ। ସତ୍ୟ ହେଉଛି ମୁଁ, ସତ୍ୟ ହେଉଛି ଈଶ୍ୱର, ସତ୍ୟ ହେଉଛନ୍ତି ଜଗନ୍ନାଥ, ଆଉ ସତ୍ୟ ହେଉଛନ୍ତି ନାରାୟଣ। ତାକୁ ଜାଣିବା ପାଇଁ ଗୋଟିଏ ବାଟ ଅଛି। ଭଗବାନଙ୍କୁ କେମିତି ଜାଣିବା? ସେ ଭଗବାନଙ୍କୁ ଜାଣିବା ପାଇଁ ସେ କହିଲେ, ଅଣାକ୍ଷର ତତ୍ତ୍ୱ ନ ଜାଣି ଏମାନେ ସମସ୍ତେ ବଣା ହେଉଛନ୍ତି। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନଭଣ୍ଡାର, ଇଏ ସମସ୍ତ ଗୁରୁମାନଙ୍କର ଗଣ୍ଠିଧନ ଏବଂ ଅଣାକ୍ଷର ହେଉଛି ଗୁରୁମାନଙ୍କର ଭଣ୍ଡାର। ଅଣାକ୍ଷର ଜଗନ୍ନାଥ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନଭଣ୍ଡାର, ଅଣାକ୍ଷର ଜଗନ୍ନାଥ। ତେଣୁ ସେଇ ଅଣାକ୍ଷର ତତ୍ତ୍ୱ ବୁଝିଗଲେ ଜଗନ୍ନାଥଙ୍କୁ ବୁଝିଯିବ। ତେଣୁ ସେଇଥିପାଇଁ କଥା ହେଉଛି, ଭାଗବତ କଲମ କଲେ ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ଗୁରୁ ହେଉଛନ୍ତି ଜଗନ୍ନାଥ, ଗୁରୁ ହେଉଛନ୍ତି ଚଳନ୍ତି ପ୍ରତିମା। ଗୁରୁ ହେଉଛନ୍ତି ଯିଏ ତୁମକୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ହାତ ମାରି ଦେଖାଇଦେବେ, ସିଏ ବି ଗୁରୁ। ତେଣୁ ଏ ଅଣାକ୍ଷର ତତ୍ତ୍ୱ ଇଏ ହେଲେ ଜଗନ୍ନାଥଙ୍କର ତତ୍ତ୍ୱ। ତେଣୁ ମୁହିଁ ବସଇ ଅଣାକ୍ଷର ତତ୍ତ୍ୱ ଭିତରେ। କାରଣ ଭାଗବତ କଲମ କଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ। ଯଦି ଭଗବାନଙ୍କୁ ଜାଣିବାକୁ ଚାହୁଁଛ, ତାଙ୍କର ତତ୍ତ୍ୱ, ତାଙ୍କର ଶରୀର, ତାଙ୍କର ଘଟ, ତାଙ୍କ ବିଷୟରେ ଯଦି ପୁଙ୍ଖାନୁପୁଙ୍ଖ ଜାଣିବାକୁ ଚାହୁଁଛ, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ। ତେଣୁ ଅଣାକ୍ଷର ତତ୍ତ୍ୱ ବୁଝ, ତାଙ୍କରି ଦେହ ସେଇଥିରେ ଅଛି। ତେଣୁ ସେଇ ଯେଉଁ ଅଣାକ୍ଷର ତତ୍ତ୍ୱର ସୃଷ୍ଟି ମାଲିକ ହେଲେ ଜଗନ୍ନାଥ, ଯିଏ ତୁମକୁ ଦୟା କରିଛନ୍ତି। ଭାରତ ଭୂଖଣ୍ଡର ଉତ୍କଳ ପ୍ରଦେଶରେ ପୁରୀଠାରେ ପୁରୀ ରହିଛନ୍ତି। ତେଣୁ ଏଇ ପୁରୀ ହେଲେ ଜଗତ ଭିତରେ କେଶର, ସେଇ କେଶର ଭିତରେ ଭ୍ରମର, ସେଇ ଭ୍ରମର ହେଉଛନ୍ତି କଳା ଭ୍ରମର ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ମୁଣ୍ଡରେ ଟାହିଆ ନାହିଁ। କହିଲେ ବାବା, ଏ ସୃଷ୍ଟିର ରଚୟିତା ଯିଏ, ସୃଷ୍ଟିର ସଂରକ୍ଷଣ ଯିଏ, ତାଙ୍କୁ ଯଦି ଆପଣ ଅବହେଳା କରିବେ, ସେ ଫଳ କ'ଣ ଆଉ କିଏ ଭୋଗିବ? ତେଣୁ ଆପଣମାନଙ୍କୁ ଭୋଗିବାର ସମୟ ଆସିଗଲା। ଆପଣମାନେ ସତ୍ୟ ବାଟକୁ ଆସନ୍ତୁ, ଆପଣମାନେ ଶ୍ରଦ୍ଧା ବାଟକୁ ଆସନ୍ତୁ, ଆପଣମାନେ ସ୍ନେହ ବାଟକୁ ଆସନ୍ତୁ, ଆପଣମାନେ ଦୟା ବାଟକୁ ଆସନ୍ତୁ, ଆପଣମାନେ କ୍ଷମା ବାଟକୁ ଆସନ୍ତୁ। ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ କହୁଛି, ଆଉ ଲାଞ୍ଚ ମିଛ ଖର୍ଚ୍ଚ ଆକୁ ଛାଡ଼ନ୍ତୁ, ମୋର ମୋର ଭାବ ଛାଡ଼ନ୍ତୁ, ତାର ଭାବକୁ ଆସନ୍ତୁ, ତୁକାର ଭାବକୁ ଆସନ୍ତୁ। ତାରି ପରା ସବୁ, ସେ ପରା ସୃଷ୍ଟିକର୍ତ୍ତା, ସେ ପରା କଥା ହେଉଛି ଜଗତର ବନ୍ଧୁ, ଜଗତର ନାଥ, ଜଗତର ସ୍ୱାମୀ। କାରଣ ଏମିତି କିଏ ଅଛି ସୃଷ୍ଟିରେ? କେଉଁ ଠାକୁର ଅଛି, କେଉଁ ଦିଅଁ ଅଛି ଜଗତର ସ୍ୱାମୀ ହେଇପାରିଛି? ସେ ପିଲାଙ୍କର ସ୍ୱାମୀ, ବୁଢ଼ାଙ୍କର ସ୍ୱାମୀ, ସ୍ତ୍ରୀର ସ୍ୱାମୀ, ଝିଅର ସ୍ୱାମୀ, ପୁଅର ସ୍ୱାମୀ, ସମସ୍ତଙ୍କର ସ୍ୱାମୀ। ସ୍ୱାମୀ ମୁଣ୍ଡରେ ଆଜି ଟାହିଆ ନାହିଁ, ତେଣୁ ସେ କେତେ ଦୁଃଖରେ ଅଛି ଆପଣମାନେ ସେଇଠୁ ଅନୁଭବ କରନ୍ତୁ। ଆପଣଙ୍କୁ ହୃଦୟକୁ ପଚାରନ୍ତୁ, ଆଖିରୁ ଦି ଟୋପା ଲୁହ ନିଶ୍ଚିନ୍ତ ବହି ଆସିବ। ତେଣୁ କ'ଣ ହେବ ପ୍ରଭୁ? ଏ ସୃଷ୍ଟି କ'ଣ ସତରେ ବିଲୟ ହେଇଯିବ? ତୁ ଯେତେବେଳେ ତୋ ମଥାର ମୁକୁଟ ବିଲୟ ହେଇଗଲା, ଇନ୍ଦ୍ରଦେବ ବର୍ଷା କଲା, ତାମାନେ ଇନ୍ଦ୍ରଦେବ ତୋ ନିର୍ଦ୍ଦେଶରେ ଅଛି। ତେଣୁ ତୋର କ'ଣ ଇଚ୍ଛା ପ୍ରଭୁ ଏଇଆ? ତେଣୁ ସତ୍ୟକୁ ଜାଣିବା ପାଇଁ ଆପଣମାନେ ସମସ୍ତେ ହାତ ଟେକି ଦିଅନ୍ତୁ, ସତ୍ୟକୁ ଖୋଜନ୍ତୁ, ଶ୍ରଦ୍ଧାକୁ ଖୋଜନ୍ତୁ, ସମସ୍ତଙ୍କୁ ଭଲ ପାଇ ଖୋଜନ୍ତୁ। ନିଶ୍ଚିନ୍ତ କଥା ହେଉଛି, ଆଉ କିଛି ଦିନ ଆପଣମାନେ ଏ ସମାଜରେ, ଏ ସଂସାରରେ, ଏ ସୃଷ୍ଟିରେ, ଏ ପୃଥିବୀରେ, ଏ ବ୍ରହ୍ମାଣ୍ଡରେ ରହିବେ। ନହେଲେ ଆଗକୁ ସମୟ ଆସୁଛି, ଆପଣମାନେ ଦେଖିବେ। ଆଜି ଯାହାକୁ ସତ ଭାବନ୍ତୁ ବା ମିଛ ଭାବନ୍ତୁ, ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ମୁଁ ଆପଣଙ୍କୁ କହିଦେଲି, ତେଣୁ କ୍ଷୟ ହେଇଯିବ। କିଛି ଭକ୍ତମାନେ ଡାକୁଥିବାରୁ ପ୍ରଭୁ କଥା ହେଉଛି ଏ ମ୍ଲେଚ୍ଛ ସଂହାରକୁ ଟିକେ ଡେରି କରୁଛନ୍ତି। କାରଣ ପୁଣି ତ କିଛି ଭକ୍ତ ଅଛନ୍ତି। ମ୍ଲେଚ୍ଛଙ୍କ ଭିତରେ ଯେଉଁ ଭକ୍ତ ଅଛନ୍ତି, ସେଇ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଭଗବାନଙ୍କୁ ଡାକିବା ପାଇଁ ବାଟ ବତାନ୍ତୁ, ଗୁରୁଙ୍କୁ ଧରନ୍ତୁ, ଗୁରୁ କଥା ମାନନ୍ତୁ, ଆଉ ଅଜପା ସୂତ୍ର କରନ୍ତୁ, ଅଭଜନ କରନ୍ତୁ, ଅମନ ମନ୍ଦିରରେ ମନକୁ ଲଗାନ୍ତୁ। ତାହେଲେ ସିନା ଯାଇକରି ଭଗବାନଙ୍କର ଦର୍ଶନ ପାଇବେ। ଭଗବାନ ପରା କଥା ହେଉଛି ଅନେଇଛନ୍ତି, ଡାକୁଛନ୍ତି, କିନ୍ତୁ ତମେମାନେ କିଏ ଆସୁନ, ଆଖି ବୁଜି ଦେଉଛ। ଠିକ୍ ସମୟରେ ଶିବ ବର ଦେଲା ଭଳିଆ, ସ୍ୱର୍ଣ୍ଣହାଣ୍ଡି ଥୋଇଲା ଭଳିଆ, ସ୍ୱର୍ଣ୍ଣ ମାଠିଆ ଥୋଇଲା ଭଳିଆ ତମେ ଆଖି ବୁଜି ଦେଉଛ। ତେଣୁ ଆଖି ଖୋଲି ଦିଅ ନା। ତେଣୁ କଥା ହେଉଛି ତମେ ସବୁ ପ୍ରାପ୍ତ ହେଇଯିବ। କ'ଣ ପ୍ରାପ୍ତ ହେବ? ଆତ୍ମଜ୍ଞାନ ପ୍ରାପ୍ତି ହେବ। ଆଉ କ'ଣ ପ୍ରାପ୍ତି ହେବ? ସଂସାର ଭିତରେ କଥା ହେଉଛି, ଅସାର ସଂସାର ଭିତରେ ଯିଏ କଥା ହେଉଛି ଅଣଅକ୍ଷର, ଯିଏ ହେଉଛି ପରମ ବ୍ରହ୍ମ, ଯିଏ ହେଉଛି ପୂର୍ଣ୍ଣ ବ୍ରହ୍ମ, ଯିଏ ହେଉଛି ଶୂନ୍ୟ ବ୍ରହ୍ମ, ଯିଏ ହେଉଛି ଜ୍ୟୋତି ବ୍ରହ୍ମ, ଯିଏ ହେଉଛି ଗତି ବ୍ରହ୍ମ, ଯିଏ ହେଉଛି ମୁକ୍ତି ବ୍ରହ୍ମ, ତାର ଦର୍ଶନ ପାଇଯିବେ, ତାର ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ। ଏଇ ହେଉଛି ବଡ଼ଦାଣ୍ଡକୁ ଆସୁଥିବା ଜଗତର ନାଥ ମହିମାମୟ ଜଗନ୍ନାଥ, ତାଙ୍କରି ପାଖରେ ସମର୍ପଣ ହେଇଯାଅ। ଆପଣ ଆସନ୍ତୁ ନା, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତରେ ବ୍ରହ୍ମଣାକ୍ଷର ମନ୍ଦିରରେ ଆପଣମାନେ ବ୍ରହ୍ମ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଅନୁଭବ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ବାଗବାଦିନୀ, ଜୟ ପଞ୍ଚସଖା।